ସମସ୍ତେ କୁହନ୍ତି ଇଏ କେଉଁଠି ଭେଜିଟେରିଆନ୍ ମାନଙ୍କର ମଟନ୍ ଝୋଳ। ଆପଣମାନେ ତ ନିଶ୍ଚୟ ପଣସ କଠା ତରକାରୀ ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା। ଯେଉଁମାନେ ପଣସ କଠା ତରକାରୀ ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ସେମାନେ ବି ଆଗ୍ରହରେ ପ୍ଲେଟ୍ ସଫା କରିଦେବେ। ସ୍ୱାଦ ଏମିତି କି ଆପଣମାନଙ୍କୁ ଭେଜ୍ ଦିନମାନଙ୍କରେ ନନଭେଜ୍ କଥା ବିଲକୁଲ ବି ମନେ ପଡ଼ିବନି। ଆଉ ଆ ସହିତ ଆମେ ଗୋଟେ ମସଲା ଏମିତି ବନେଇବା, ତରକାରୀର ଟେଷ୍ଟ ପୁରା ମଟନ୍ ଟେଷ୍ଟ ପରି ଲାଗିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପାଇଁ ମୁଁ ଏଠି 500 ଗ୍ରାମରୁ ଟିକିଏ ଅଧିକ ନେଇଛି କଠା ପଣସ। ପ୍ରଥମେ ମୁଁ କଠା ପଣସକୁ ହଳଦୀ ଆଉ ତେଲ ଦେଇ ପଣସ ଗୁଡ଼ାକୁ ପୁରା କ୍ୟୁ ସାଇଜରେ କାଟି ନେଇଛି। ଆପଣ ନିଜ ହିସାବରେ କାଟିବେ। ଯେହେତୁ ମଟନ୍ ଟେଷ୍ଟରେ ଆଣିବା ପାଇଁ ଚାହୁଁଛି, ତେଣୁ ଟିକିଏ ବଡ଼ ସାଇଜରେ କାଟିବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମଝିରେ ଥିବା ଯେଉଁ ହାର୍ଡ଼ ପାର୍ଟଟାକୁ କାଟି ନେଇଛି ଆଉ ତଳର ଲେୟାର ପାର୍ଟକୁ ବହୁତ ଅଳ୍ପ ଟିକେ ଅଧିକ କାଟି ନେବା, ଯାହାଫଳରେ ପଣସ ତରକାରୀ ଜମା ବି କଠା କଷା ଲାଗିବନି। ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି, ତା ସହିତ ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଠାରୁ କମ୍ ଦେବା ଲୁଣ, ତା ସହିତ ଆଗରୁ କାଟିକି ରଖିଥିବା କଠା ପଣସକୁ ଦେଇଦେବା ଆଉ କଭର ଦେଇ ସିଝିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏଇ ପ୍ରୋସେସଟା ପ୍ରେସର କୁକରରେ ବନେଇ ପାରିବେ, ତା ସହିତ ଆଳୁକୁ ମଧ୍ୟ ଦେଇକି ସିଝେଇ ପାରିବେ। କେବଳ ମୁଁ ଏଠି କଠା ପଣସକୁ ଦେଇ କଡ଼େଇରେ ସିଝେଇ ନେଲି। ଆପଣ ପ୍ରେସର କୁକରରେ ଆଳୁ ସହିତ ପଣସ କଠାକୁ ଦେଇ ସିଝେଇ ପାରିବେ। ଏଠି ମୁଁ ଲିଡ୍ ଖୋଲି ଚେକ୍ କରୁଛି। ଦେଖନ୍ତୁ, ଆମର ପଣସ କଠାଟା କେତେ ପରିମାଣରେ ସିଝିବା ଦରକାର, ଯାହାଫଳରେ ଆମ ଟେଷ୍ଟଟା ତରକାରୀରେ ଡବଲ୍ ଆସିଯିବ। ମୁଁ ପଣସକୁ ଚେକ୍ କରି ଦେଖାଉଛି। ପଣସ କଠାଟା ପୁରା ଗୋଟା ଥିବ ଆଉ ସିଝି ଯାଇଥିବ ପୁରା ପରଫେକ୍ଟ। ଦେଖନ୍ତୁ, ଏମିତି କ୍ରସ୍ କରି ମୁଁ ଦେଖାଉଛି ଲୁହା ଖଡ଼ିକା ସାହାଯ୍ୟରେ, ପୁରା ପରଫେକ୍ଟ ସିଝିଛି। ଏମିତି ସିଝିଲେ ଆମ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆକୁ ପ୍ରଥମେ ଆମକୁ ଚାଣିକିରି ଦୁଇଥର ଧୋଇ ନେବା, ଯାହାଫଳରେ କଷା ପାଣି ଥିବ, ସେ କଷା ନିଗିଡ଼ିଯିବ ଆଉ ତରକାରୀ ଜମା ବି କଷା ଲାଗିବନି। ଏଠି ପଣସ କଠା ଆମର ପୁରା ଛାଣି ହେଇଗଲା। ଆକୁ ସାଇଡ଼ରେ ରଖିବା, କଡ଼େଇକି ଧୋଇ ଆଣିବା। ସେଇ କଡ଼େଇରେ ଆମେ ଗୋଟେ ବଡ଼ ଚାମଚରୁ ଟିକେ ଅଧିକ ଦେଇଦେବା ସୋରିଷ ତେଲ। ଏଇ ରେସିପିଟା ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଲାଗିବ। ତା ସହିତ ମୁଁ 3ଟା ମିଡ଼ିଲ୍ ସାଇଜ୍ର ଆଳୁକୁ ପ୍ରଥମେ ଧୋଇକି ତାକୁ କାଟିକି ପୁଣି ଥରେ ଧୋଇ ଆଣିଛି। ଦେଖନ୍ତୁ, ଏଠି ଦେଇଦେବା ଆଉ ଆଳୁକୁ ଆମେ ଏଇଠି ଭାଜି ନେବା। ଆପଣ ଚାହିଁଲେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିକି ଆଳୁକୁ ସିଝେଇକି ଦେଇପାରିବେ। ଯେହେତୁ ଆମେ ମଟନ୍ ଟେଷ୍ଟରେ ଆଣିବାକୁ ଚାହୁଁଛେ, ତେଣୁ ଆଳୁକୁ ଟିକେ ତେଲରେ ଭାଜିଦେଲେ ବହୁତ ଟେଷ୍ଟ ଲାଗିବ। ଆଳୁକୁ ସବୁ ଦେଇଦେବା ଆଉ ତାକୁ ଭାଜି ନେବା। ଏଠି ଆମର ଆଳୁ ପୁରା ପରଫେକ୍ଟ ଭାଜି ହେଇଗଲାଣି, 7 ଟୁ 80% ପରଫେକ୍ଟ ସିଝିଗଲାଣି। ଆକୁ ଆମେ କାଢ଼ି ନେବା, ସାଇଡ଼୍ କରିନେବା ଗୋଟେ ପ୍ଲେଟ୍କୁ। ଆଳୁ ଭାଜିଥିବା ବଳକା ତେଲରେ ଆମେ ସିଝେଇ ରଖିଥିବା ପଣସକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଅଳ୍ପ ଅଳ୍ପ ଟିକେ କୋଟିଂ ହେଇଯିବ, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଯାହାଫଳରେ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ପଣସକୁ ମଧ୍ୟ ତେଲରେ ଛାଣି ପାରିବେ। ପଣସ ଆମର ଏଇଠି ପୁରା ପରଫେକ୍ଟ ଭାଜି ହେଇଗଲାଣି। ଆକୁ ଆମେ ସାଇଡ଼୍ କରିନେବା, ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଏତିକି ହିଁ ଭାଜିବେ, ଆଠୁ ଅଧିକ ଭାଜିବେନି, ଜମାରେ ତରକାରୀ ଟେଷ୍ଟ ଲାଗିବନି। ତାପରେ ଆମେ ତାକୁ କାଢ଼ି ନେବା କଡ଼େଇରୁ। ତାପରେ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସେଇ ତେଲରେ କିଛି ଗୋଟା ଜିରା, ତା ସହିତ 2ଟା ତେଜପତ୍ରକୁ ଦେଇଦେବା ଆଉ ଟିକେ ଭାଜି ନେବା। ଜିରା ତେଜପତ୍ର ବାସ୍ନା ତେଲରେ ଆସିଗଲା ପରେ ଆମେ ଗୋଟେ ସାଇଜ୍ର, ଛୋଟ ମିଡ଼ିଲ୍ ସାଇଜ୍ର ପିଆଜକୁ ଚପ୍ ଚପ୍ କରିକି ମୁଁ ଦେଇଛି, ତାକୁ ଦେଇଦେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସେପଟେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଭିତରେ ଆମେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାଫଳରେ ତରକାରୀର ଟେଷ୍ଟ ପୁରା ମଟନ୍ ଭଳି ଲାଗିବ। 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ସହିତ 4 5ଟା ଲବଙ୍ଗ, ତା ସହିତ 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚର ଅଦାକୁ ମୁଁ କାଟିକି ଏଠି ନେଇଛି। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରି ଦେଇଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା ଆଉ ତାକୁ ପୁରା ଚିକଣ କରି ପେଷ୍ଟ କରି ଆଣିବା। ପିଆଜ ଆମର ଏଠି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ପ୍ରୋସେସଟା ନିଶ୍ଚୟ ଫଲୋ କରନ୍ତୁ। ସେ ମସଲାକୁ ଦେଇଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ବା ମସଲା ଡ୍ରାଇ ହେବା ପର୍ଯ୍ୟନ୍ତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଫଳରେ ତରକାରୀ ମସଲାରୁ ତେଲ ଅଲଗା ହେଇଗଲେ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଠି ଆମର ମସଲା ପୁରା ଡ୍ରାଇ ହେଇଗଲାଣି ବା ମସଲା ପୁରା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିନେବା, ଯାହାଫଳରେ ମସଲା ତରକାରୀ ତଳୁ ଜମା ଲାଗିବନି। ପାଣି ଆଡ଼୍ କରି ତାକୁ ଗୋଟେ ମିନିଟ୍ ଗୋଳେଇ ନେବା। ସେ ଭଲସେ ଗୋଳେଇ ହେଇକି ପାଣିରେ ଆବଜର୍ବ କରିଗଲେ ମସଲା ସହିତ ଆମେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତି ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାଫ୍ ଚାମଚ କଲର୍ ପାଇଁ କାଶ୍ମୀର ଲଙ୍କା, ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆଉ ଗୋଟେ ମିନିଟ୍ ଭଲସେ କଷି ନେବା। ଏଇଠି ଆମର ମସଲା ପୁରା ପରଫେକ୍ଟ କଷି ହେଇଗଲେ ବା ଭାଜି ହେଇଗଲାଣି। ଆମେ ଆଗରୁ ଭାଜି ରଖିଥିବା ଭଜା ଆଳୁକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ମସଲା ତଳୁ ନ ଲାଗିବା ପାଇଁ ବା ତରକାରୀ ତଳେ ପୋଡ଼ି ନଯିବା ପାଇଁକା ପାଣି ଦେଇଦେଇ ମସଲାକୁ କଷିବା। ଭଜା ଆଳୁକୁ ଦେଇ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷିଦେଲା ପରେ ଆଗରୁ ଭାଜିକି ରଖିଥିବା ଭଜା ପଣସକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ମସଲା ସହିତ ଆଳୁ ଓ ପଣସ ଭଲସେ ମିଶିବା ପର୍ଯ୍ୟନ୍ତ ଆଉ 1-2 ମିନିଟ୍ ଭଲସେ କଷି ନେବା, ଯାହାଫଳରେ ମସଲା ସହିତ ପଣସ ଆଳୁ ଭଲସେ ମିଶିଯିବ ଆଉ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଠି ଆଳୁ ସହିତ ପଣସ ମସଲା ପୁରା ପରଫେକ୍ଟ ମିଶିଗଲାଣି ବା ଭଲସେ କଷି ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତା ସହିତ କିଛି ଗରମ ପାଣିକି ଆଡ଼୍ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ ତରକାରୀ ମସଲା ପୁରା ଗ୍ରେଭି ବନିଯିବ ଆଉ ଟେଷ୍ଟ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଯେଉଁମାନେ ପଣସ ତରକାରୀ ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ସେମାନେ ବି ଆଗ୍ରହରେ ଖାଇନେବେ। ଯେହେତୁ ମସଲା ପେଷ୍ଟରେ ମୁଁ ସବୁ ପ୍ରକାର ଗରମ ମସଲା ଗୁଡ଼ାକ ଆଡ଼୍ କରିଦେଲି, ଅଧିକ ତରକାରୀ ପିତା ଲାଗିବ ସେଥିପାଇଁ ମୁଁ କିଛି ବି ଗରମ ମସଲା ଶେଷରେ ଆଡ଼୍ କଲିନି। ଏଇଠି ଆମର ରେଡ଼ି ହେଇଗଲା ସବୁଠୁ ସୁଆଦିଆ ସହଜିଆ ଆଉ ଆଳୁ ପଣସ କଠା ତରକାରୀ, ରସା କୁହନ୍ତୁ ବା ଦମ୍ କୁହନ୍ତୁ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।